ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ନୂତନ ପଞ୍ଜିକା ବିଷୟରେ ଜାଣିବା ଏବଂ କ'ଣ ସବୁ ନୂତନ ପଞ୍ଜିକାରେ ରହିଛି ସେ ବିଷୟରେ ଜାଣିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେଷୁ ମଧୁସୂଦନಂ ରଥେ ତ୍ୱं ବାମନ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଏଇ ଦୋଳ ପର୍ବରେ ଆମର ନୂତନ ପଞ୍ଜିକା ପଠନ କରାଯାଏ। ଏହି ନୂତନ ପଞ୍ଜିକା ସାଧାରଣତଃ ଶାକ୍ୟଦୀପ ବ୍ରାହ୍ମଣ ବା ଦୈବଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଦୋଳ ବେଦୀରେ ପାଠ କରାଯାଏ। ଦୋଳ ଗୋବିନ୍ଦଙ୍କ ସମ୍ମୁଖରେ ପ୍ରଚଳନ ଆମର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେଲେ ମଧ୍ୟ ଆମର ଓଡ଼ିଶା ସଂସ୍କୃତି ବା ଆମର ହିନ୍ଦୁ ସଂସ୍କୃତି ହିସାବରେ ଦୋଳ ବେଦୀରେ ଏହା ପାଠ କରାଯାଏ। ଏହି ପଞ୍ଜିକା ଆମର ପର୍ବପର୍ବାଣୀ ବା ହିନ୍ଦୁ ଧର୍ମ ଉପରେ ବହୁତ ମାନେ ନିହାତି ଆବଶ୍ୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପଞ୍ଜିକାରେ ଆମର ସମସ୍ତ ପର୍ବପର୍ବାଣୀ ଏବଂ ନୀତି ନିୟମ ଏବଂ ଅମୃତ ବେଳା, ମହେନ୍ଦ୍ର ବେଳା ଇତ୍ୟାଦି ସବୁ ପ୍ରକାର ଗଣନା କରି ରଖାଯାଇଥାଏ, ଯାହାଫଳରେ କି ଆମେ ଏହି ପଞ୍ଜିକାରୁ ସବୁକିଛି ଜାଣିପାରୁ। ଏହି ପଞ୍ଜିକା ବିନା ଆମେ କୌଣସି ଧାର୍ମିକ କାର୍ଯ୍ୟ କରିପାରିବା ନାହିଁ ଏବଂ ନିଜର ନୀତିଦିନିଆ ଚଳଣିରେ କାଳ ଗଣନା ମଧ୍ୟ ଜାଣିପାରିବା ନାହିଁ ଏବଂ ଗ୍ରହଙ୍କର ସ୍ଥିତି ଏବଂ କୌଣସି କଥା ଆମେ ଜାଣିପାରିବା ନାହିଁ। ସମ୍ପୂର୍ଣ୍ଣ ରୂପେ ଆମେ ଅଜ୍ଞ ହୋଇଯିବା ବା ଅନ୍ଧକାରରେ ଘୁରି ବୁଲିବା ସହିତ ସମାନ ହେଇଯିବ। ତେଣୁ ଏଇ ପଞ୍ଜିକାଟି ଆମର ନିହାତି ଆବଶ୍ୟକ ବା ନିତ୍ୟାନ୍ତ ଜରୁରୀ କହିଲେ କିଛି କ୍ଷତି ହେବ ନାହିଁ। ଏହି ପଞ୍ଜିକା ସାଧାରଣତଃ ପଞ୍ଚାଙ୍ଗ ବୋଲି କୁହାଯାଏ। ପ୍ରକୃତରେ ଏହାକୁ ପଞ୍ଚାଙ୍ଗ ବୋଲି କୁହାଯାଏ। ପଞ୍ଚାଙ୍ଗର ଅର୍ଥ ହେଉଛି ପାଞ୍ଚଟି ଅଙ୍ଗ: ତିଥି, ବାର, ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ଏଇ ସବୁ ଏହି ପଞ୍ଜିକାରେ ଥାଏ। ଆମେ ଏହା ଉପରେ ନିର୍ଭର କରି ସମସ୍ତ କର୍ମ ଆରମ୍ଭ କରିଥାଉ। ତେବେ ପଞ୍ଜିକାର ମାହାତ୍ମ୍ୟ କ'ଣ ସେ ବିଷୟରେ ଆମେ ଜାଣିବା। ଏହି ପଞ୍ଜିକା ଏହା ସନ 2022 ଏବଂ 23 ମସିହା ପାଇଁ। ତେବେ ପଞ୍ଜିକାରେ ପ୍ରଥମେ କିଏ କାହାକୁ ପଞ୍ଜିକା ଶ୍ରବଣ ପାଇଁ କହୁଛନ୍ତି ପ୍ରଥମେ ଆମେ ଜାଣିବା। ତେବେ ଜଗଦନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗଦ୍ଧନ୍ତ ପ୍ରଣାୟ ପ୍ରଣାଶାୟ ଦ୍ରବଣେ ତ୍ରିଗୁଣାତ୍ମନେ त्रैमय्याय सूर्याय नमस्तुभ्यं त्रिमूर्तये। सर्वविघ्न विनाशाय सर्वमंगलहेतवे पार्वती प्रियपुत्राय गणेशाय नमो नमः। श्री भूमाधव चक्र चक्र चक्र्य बनिभुद्भद्रा भीरभुजलं श्रीकंठ प्रमुखाशीला मरशिखा जुष्टांघ्रि पीठोपलं श्री नीलाचल मौलिमंडन महानीलायमानं महा श्री भूमाधरति स्मरं भवन्तु न प्रत्युह ହତ୍ୟୁଦତମ୍। ତେବେ ଏହି ପଞ୍ଜିକା ପ୍ରଥମେ କୈଳାସ ଶିଖରରେ ମା ଗୌରୀ ପଚାରୁଛନ୍ତି ବା ମାତା ଜଗତ ମାତା ପଚାରୁଛନ୍ତି ସ୍ୱୟଂ ଶଙ୍କରଙ୍କୁ ଯେ ଏହି ପଞ୍ଜିକା ଶ୍ରବଣର କ'ଣ ଲାଭ ବା ଏ ପଞ୍ଜିକା କାହିଁକି ଶ୍ରବଣ କରାଯାଏ, ସେ ବିଷୟରେ ପଚାରୁଛନ୍ତି। ତେବେ ଆମେ ଜାଣିବା, ପଞ୍ଜିକା ଶ୍ରବଣ କ୍ରମରେ ଜାଣିବା କ'ଣ ନା, କୈଳାସ ଶିଖର ସୀନଂ ଗୌରୀ ପୁଚ୍ଛତି ଶଙ୍କରଂ, ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍। ଏବେ କୈଳାସ ଶିଖରରେ ମା ଗୌରୀ ପଚାରୁଛନ୍ତି ଶଙ୍କର କୁ, ଏ ହେ ନାଥ, ନବପଞ୍ଜିର ଶୁଭାଶୁଭ କ'ଣ ମୋତେ ଟିକେ କୁହନ୍ତୁ। ଶ୍ରୀ ଶଙ୍କର ଉବାଚ, ଶଙ୍କର କହୁଛନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭଂ, ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର। ଯେ ମହାଦେବ ବା ଶଙ୍କର କହୁଛନ୍ତି, ଶୁଣ ଦେବୀ, ଏହି ନବପଞ୍ଜିକାର ଶୁଭାଶୁଭ ଶୁଣ, ଯାହାର କେବଳ ଶ୍ରବଣ ମାତ୍ରରେ, ଶୁଣିବା ମାତ୍ରେ ହିଁ ଦିବ୍ୟ ଜ୍ଞାନ ଲଭେ ନର, ଦିବ୍ୟ ଜ୍ଞାନ ଆଡ଼କୁ ନର ଗତି କରିଥାଏ ବା ଦିବ୍ୟ ଜ୍ଞାନ ଲାଭ କରିଥାଏ ବା ଦିବ୍ୟତ୍ୱ ସେ ଗ୍ରହଣ କରିଥାଏ। ଗ୍ରହ ବିପ୍ରମୁଖେତ ସର୍ବେ ଶୃଣୁୟା ନବପଞ୍ଜିକା, ତତ୍ଫଳ ଲଭେତ ନ୍ಯೂନଂ ପଞ୍ଜିକା ଶ୍ରବଣେ ନ ଚ ପଞ୍ଜିକା ଶ୍ରବଣେ ଚ। ଗଙ୍ଗାଦି ତୀର୍ଥକେ ସ୍ନାତ୍ୱା ଯତ୍ଫଳଂ ଲଭେତ ନରଃ, ତତ୍ଫଳଂ ଲଭତେ ନ୍ಯೂନଂ ପଞ୍ଜିକା ଶ୍ରବଣେନ ଚ। ଗ୍ରହ ବିପ୍ରାୟ ଦାତବ୍ୟଂ ଫଳଂ ଭୋଜ୍ୟଂ ଶବଶ୍ଚକଂ, ଶକ୍ତିତୋ ଦକ୍ଷିଣା ଦେୟତି ଦୈବ ପୁରୋହିତଂ। ତେବେ ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣ ଯେଉଁମାନେ ଶାକ୍ୟଦ୍ୱୀପୀୟ ବ୍ରାହ୍ମଣ, ସେଇମାନଙ୍କ ମୁଖରୁ ହିଁ, ଏହି ଗ୍ରହ ବିପ୍ରମାନଙ୍କ ମୁଖରୁ ହିଁ ଆମେ ନବପଞ୍ଜିକା ଶ୍ରବଣ କରିବା ଉଚିତ। ଏବଂ ଏହି ନବପଞ୍ଜିକା ଶ୍ରବଣ କଲେ, ଗଙ୍ଗାଦି ତୀର୍ଥ କଲେ ଯେଉଁ ପୁଣ୍ୟ ଆମକୁ ମିଳିଥାଏ, ଏହି ନବପଞ୍ଜିକା ଶ୍ରବଣ ମାତ୍ରରେ ହିଁ ଆମକୁ ଏହି ନୂତନ ପଞ୍ଜିକା ଶ୍ରବଣ କଲେ ସେହି ପୁଣ୍ୟ ଫଳ ଆମକୁ ପ୍ରାପ୍ତି ହୋଇଥାଏ। ଆଉ ନିଜର ଇଚ୍ଛା ଏବଂ ନିଜର ସକ୍ଷମ ହିସାବରେ ଆପଣ ଏହି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣ, ଯେଉଁମାନଙ୍କୁ ଦୈବ ପୁରୋହିତ ବୋଲି ସମ୍ବୋଧନ କରାଯାଇଛି, ତାଙ୍କୁ ଆପଣ ଇଚ୍ଛା ହିସାବରେ ଆପଣ ଦକ୍ଷିଣା ଦିଅନ୍ତୁ। ଶକ୍ତି ବା ଆପଣଙ୍କ ସମର୍ଥ ହିସାବରେ ଦକ୍ଷିଣା ଦେଇ ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ତାପରେ ସପ୍ତାଙ୍ଗ ଶ୍ରବଣ ଫଳ କ'ଣ? ବାରେ ବ୍ୟାଧି ବିନାଶସ୍ୟ ତୀର୍ଥରାୟୁ ବିମର୍ଦ୍ଧନ, ନକ୍ଷତ୍ରେ ଧନମାପ୍ନୋତି ସୌଭାଗ୍ୟ ଚନ୍ଦ୍ର ଏବ ଚ, ଯୋଗେ ସୌଖ୍ୟଂ ବିବୃଦ୍ଧି ଶକରଣେ ବିବର୍ଧନଂ, ରବ୍ୟଂଶେ ପାପନାଶଶ୍ଚ ସପ୍ତାଙ୍ଗ ଶୃଣୁନାୟ ଶୃଣୁୟା ନରଃ, ତିଥିବାରଶ୍ଚ ନକ୍ଷତ୍ରଂ ଯୋଗଙ୍କରଣମେବ ଚ, ପଞ୍ଚାଙ୍ଗସ୍ୟ ଫଳଂ ଶ୍ରୁତ୍ୱା ଗଙ୍ଗା ସ୍ନାନଂ ଫଳେ ଲଭେତ। ତାପରେ ଆମେ ଜାଣିବା ଆମର କ'ଣ ନା, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣତତ୍କଳ ବର୍ଗେଶ୍ୱର ବୀରାଧି ବୀର ମହାପ୍ରତାପୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଏହା ହେଉଛି 64 ଏବଂ 65 ଅଙ୍କ। ତାପରେ ଆମେ ପାଳକ ସମାଚାର ଜାଣିବା। ଶ୍ରୀ ଶାଳିବାହନ ଶକାବ୍ଦ 1944, ବିକ୍ରମାଦିତ୍ୟ 2079 ସମ୍ବତ, ଉତ୍କଳୀୟ ସନ 1429 ଏବଂ 1430 ସାଲ, ଶ୍ରୀ ସ୍ୱତନ୍ତ୍ର ଉତ୍କଳାବ୍ଦ ବର୍ଷ 86 ଏବଂ 87 ବର୍ଷ। କଳିର ଅହଗଣ ଜାଣିବା। କଳି ଅହର୍ଗଣ ଦିନ 8 7 1 1 1 3 9 ଦିନ। ଆଚ୍ଛା, ଭାରତୀୟ ଉତ୍କଳ ଗଣନା କଳିଯୁଗର ସମ୍ବତ ପ୍ରଚଳିତ ଅଛି। 4 ଯୁଗରେ କଳିଯୁଗର ମାନ ହେଲା 4,32,000 ବର୍ଷ। ସିଦ୍ଧାନ୍ତ ଜ୍ୟୋତିଷ ଗଣନା ଅନୁସାରେ କଳିଯୁଗର ସମ୍ବତ ଆରମ୍ଭ ହେଲା 3102 ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଫେବୃଆରୀ 18 ତାରିଖ ମାଘ ପୂର୍ଣ୍ଣିମା ଶୁକ୍ରବାର ରାତି ସମୟ ହୋଇଥିଲା। ବର୍ତ୍ତମାନ ସନ ଆମର 2022 ମସିହା ଫେବୃଆରୀ 18 ତାରିଖକୁ ହେଉଛି 5123 ବର୍ଷ ଅତୀତ ହେଇଗଲାଣି। ଅବଶିଷ୍ଟ ରହିଲା 4,26,877 ବର୍ଷ ଭୋଗ ହେବାକୁ ବାକି ଅଛି। ଏହି ପ୍ରମାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ 5247 ବର୍ଷ ପୂର୍ବେ ଅବତାର ହୋଇଥିଲେ ଏବଂ ମହାଭାରତ ଯୁଦ୍ଧ ମଧ୍ୟ 5123 ବର୍ଷ ପୂର୍ବେ ସମାପ୍ତ ହୋଇଥିଲା। ବର୍ତ୍ତମାନ ଆମର ରାକ୍ଷସ ନାମକ ସମ୍ବତ୍ସର 1944 ଶକାବ୍ଦ ସନ 2022 ମଇ 31 ତାରିଖ ରାତି 10ଟା 39 ସମୟ ନୂତନ ସମ୍ବତ୍ସର ଅନଳ ପ୍ରବେଶ କରିବ। ତାହେଲେ ବର୍ତ୍ତମାନ ଆମର ରାକ୍ଷସ ନାମକ ସମ୍ବତ୍ସର ଚାଲିଛି। ମେ ମାସ 2022 31 ତାରିଖ 10ଟା 39 ସମୟ ପରେ ନୂତନ ସମ୍ବତ୍ସର ପ୍ରବେଶ କରିବ, ଯାହାକି ଅନଳ ନାମରେ ପ୍ରବେଶ କରିବ। ଗୁରୁବାର ପବିତ୍ର ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଠାରୁ ଗ୍ରହମାନେ ଗୁରୁ ଦାୟିତ୍ୱ ଗ୍ରହଣ କରିବେ। ତାହେଲେ ଆମର ବିଷୁବ ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି ଆମେ କହୁଛୁ, ସେବେଠାରୁ ନବଗ୍ରହମାନେ ତାଙ୍କର ନୂତନ ଦାୟିତ୍ୱ ସବୁ ଗ୍ରହଣ କରିବେ। କ'ଣ କ'ଣ ଗ୍ରହଣ କରିବେ, ଆମେ ଜାଣିବା। ଭୌମ ରାଜା ଶୁକ୍ରମନ୍ତ୍ରୀ ନିଶାପତି ପୁରୋହିତ ପରୀକ୍ଷକ ଦେବଗୁରୁ କରମେଶ୍ଚ ଦିବସାଧିପ ଡଗରୋ ତାରାନନ୍ଦନ ଚ ମନ୍ଦ ଜ୍ୟୋତିଷ ଭବେତ ତାଡ଼ନୀୟ ଭୂମିସୂତଶ୍ଚ ଭୃଗୁଜ ତୀର୍ଥ ରକ୍ଷକ। ତେବେ ରାଜାଦ୍ୟାନୟନ ବୋଲି ଆମେ ଏଇଟା ଜାଣିଲେ। ତେବେ ଆସ୍ଥାନ ରକ୍ଷକ ମାନଙ୍କ ବିଷୟରେ ଏବେ ଜାଣିବା। ଏ ସମ୍ବତ୍ସରରେ କ'ଣ? ଏ ସମ୍ବତ୍ସରରେ ରାଜା ମଙ୍ଗଳଙ୍କର ଫଳ କ'ଣ ରହୁଛି? ଯତ୍ର ସମ୍ବତ୍ସରେ ନ୍ୟୁନଂ ଭୂଷୋତ ନୃପ ଭବେତ ନାରାୟଣଂ ଦୁଃଖ ବର୍ଦ୍ଧନଂ ଧନନାଶ କ୍ଷୟଂ ତଥା। ତେବେ ଏହି ସମ୍ବତ୍ସରରେ ରାଜା ରୂପରେ ମଙ୍ଗଳଙ୍କର ମଙ୍ଗଳ ଅବସ୍ଥାନ କରିବେ। ସେ କ'ଣ ଫଳ ଦେବେ ନା ଦୁଃଖ କିଛି ବଢ଼ିବ ଏବଂ ଧନନାଶ କ୍ଷୟ ଇତ୍ୟାଦି ହେବାର ସମ୍ଭାବନା ରହିବ। ମନ୍ତ୍ରୀ ହେବେ ଶୁକ୍ର ବା ଶୁକ୍ର, ଶୁକ୍ରଦେବ ମନ୍ତ୍ରୀ ହିସାବରେ ରହିବେ। ତାଙ୍କର ଫଳ କ'ଣ? ନାନା ସତ୍କର୍ମ ଯୋଗ ବୃଦ୍ଧିଶ୍ଚ ଶସ୍ୟ ନ୍ୟୁତା ପୃଥି ଜନାନାଂ ସୁଖବର୍ଦ୍ଧନಂ ମନ୍ତ୍ରୀପଦେ ଚ ଭୃଗୁଜଃ। ତେବେ ଶୁକ୍ରଦେବ ଯେତେବେଳେ ମନ୍ତ୍ରୀ ପଦରେ ରହିବେ, ତାହେଲେ କ'ଣ ହେବ ନା ନାନା ସତ୍କର୍ମ ଯୋଗ ବୃଦ୍ଧି ହେବ ଏବଂ ସୁଖ ବଢ଼ିବ ଏବଂ ଶସ୍ୟ ଶ୍ୟାମଳରେ ମଧ୍ୟ ବୃଦ୍ଧି ହେବ। ପୁରୋଧା ଚନ୍ଦ୍ରଂ ଫଳ। ତାହେଲେ ପୁରୋଧା ହିସାବରେ, ପୁରୋହିତ ହିସାବରେ ଚନ୍ଦ୍ର ଯେତେବେଳେ ରହିଛନ୍ତି, ତାଙ୍କ ସେ କ'ଣ ଫଳ ଦେବେ? ପୁରୋଧା ଚନ୍ଦ୍ରମାସ୍ୟାତ ସମ୍ପୂର୍ଣ୍ଣଂ ଶସ୍ୟ ହି ଧରା ଦୁଗ୍ଧ ବନ୍ୟା କୃତା ମହି ବିଷାଦର ହିତ ଲୋକ। ତାହେଲେ ପୁରୋହିତ ଯେତେବେଳେ ଚନ୍ଦ୍ର ରହିବେ, ଦୁଗ୍ଧ ବନ୍ୟା ବା ଦୁଗ୍ଧ ବୃଦ୍ଧି ଘଟିବ ଏବଂ ସମସ୍ତେ ବିଷାଦ ହିତ, ମାନେ ବିଷାଦ ରହିତ ରହିବେ ବା ସବୁନ୍ତେ ଚିନ୍ତା ଶୂନ୍ୟ ହୋଇ ରହିବେ ବା ନିଶ୍ଚିନ୍ତ ରୂପରେ ରହିବେ। ଜ୍ୟୋତିଷୀ ଶନି ଫଳଂ। ତାହେଲେ ଜ୍ୟୋତିଷୀ ବା ଦୈବଜ୍ଞ ବ୍ରାହ୍ମଣ ରୂପରେ ବା ଗ୍ରହ ବିପ୍ର ରୂପରେ ଶନି କ'ଣ ଫଳ ଦେବେ, ତା ବିଷୟରେ ଆମେ ଜାଣିବା। ଗ୍ରହ ବିପ୍ରୋ ଶନି ଯତ୍ର ବ୍ୟାଘ୍ର ସର୍ପ ଭୟ ଭବିହି ଲୋକ ସଂସାରେ ଭବତି ଦୁଃଖ ମାର୍ଗ ଗାମିନ ସଦା। ତେବେ ଜୀବଜନ୍ତୁଙ୍କର ଭୟ କିଛି ରହିବ, ସର୍ପ ବ୍ୟାଘ୍ର ଇତ୍ୟାଦି ଭୟ ରହିବ ଏବଂ ସମସ୍ତେ କିଛି ଦୁଃଖ କଷ୍ଟ ଭୋଗିବେ। ପରୀକ୍ଷକ ବୃହସ୍ପତି ଫଳଂ। ତେବେ ଦେବଗୁରୁ ଆମର ବୃହସ୍ପତି ଦେବଙ୍କର କ'ଣ ଫଳ ରହିବ? ସେ ପରୀକ୍ଷକ ହିସାବରେ ରହିବେ, ତେଣୁ ସେ କ'ଣ ଫଳ ଦେବେ ନା ବିଦ୍ୟାଲାଭ ବ୍ରାହ୍ମଣାନାଂ ଶୁଭ କର୍ମ ବିବର୍ଧନଂ ନୃପୁଣା ଶସ୍ତ୍ରଘାତସ୍ୟ ପରୀକ୍ଷକ ବୃହସ୍ପତି। ତେବେ ବିଦ୍ୟା ଲାଭ ଏବଂ ଶୁଭ କର୍ମରେ ବୃଦ୍ଧି ଘଟିବ, ବୃହସ୍ପତି ଏହି ଫଳ ଦେବେ। ଏବଂ କରଣ ରବି ଫଳଂ ସର୍ବେ ଦୁର୍ବଳତା ଯାନ୍ତି ଦୁର୍ବତା ପୃଥିବୀ ଜନା ସର୍ବେ ଦୁର୍ବଳତା ଯାନ୍ତି ଦୁର୍ବୃତ୍ତା ପୃଥିବୀ ଜନା ବଙ୍ଗୋତ୍କଳେ ମହାମାରୀ କରଣେ ଚ ଦିବାକରଃ। ତେବେ ରବି ରହିଲେ ସମସ୍ତେ କିଛି ଦୁର୍ବଳତା ଅନୁଭବ କରିବେ ଏବଂ ବଙ୍ଗ ଉତ୍କଳରେ କିଛି ମହାମାରୀ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଡଗର ବୁଧ ଫଳଂ ଡଗରେ ସୋମନନ୍ଦନେ ନୃପୁଣାଂ ହର୍ଷବର୍ଦ୍ଧନଂ କୋଷବୃଦ୍ଧି ପ୍ରଜାସଖ୍ୟଂ ଶୁଭକର୍ମ ସମାଦରଃ। ତେବେ ବୁଦ୍ଧଦେବ ଯେତେବେଳେ ଡଗରର ଦାୟିତ୍ୱ ନେବେ, ତାହେଲେ କୋଷ ବୃଦ୍ଧି ବା ଧନ ବୃଦ୍ଧି ଏବଂ ପ୍ରଜାମାନେ ସୁଖ ଓ ସୌହାର୍ଦ୍ଦ୍ୟ ଶୁଭକର୍ମର ବୃଦ୍ଧି ମଧ୍ୟ ଘଟିବ। ତାଡ଼ନୀୟ ମଙ୍ଗଳ ଫଳଂ, ତାଡ଼ନୀୟ ଦାୟିତ୍ୱରେ ମଧ୍ୟ ମଙ୍ଗଳ ରହିବେ। ତେବେ କ'ଣ ରହିବ? ଶସ୍ୟନାଶ ପ୍ରଜାପୀଡ଼ା ଦୁର୍ଭିକ୍ଷଂ ଭବତି ଯୁଧ ମନ୍ଦବୃଷ୍ଟି କରୋତି ଚ ଭୌମେ ତାଡ଼ନୀୟಂ। ତେବେ ଶସ୍ୟନାଶ ହେବ, ମଙ୍ଗଳ ଯେତେବେଳେ ତାଡ଼ନୀୟ ଦାୟିତ୍ୱରେ ରହିବେ, ଶସ୍ୟନାଶ, ପ୍ରଜା କିଛି ପୀଡ଼ା ଭୋଗିବେ, ଦୁର୍ଭିକ୍ଷ ଭଳି ସମସ୍ୟା ମଧ୍ୟ ଆସିପାରେ। ମନ୍ଦବୃଷ୍ଟି ମାନେ କିଛି ଅସମୟରେ ବୃଷ୍ଟି ଘଟିପାରେ ଏବଂ କିଛି କଷ୍ଟ ମଧ୍ୟ ଭୋଗି ପାରିବେ। ଅର୍ଥରକ୍ଷକ ଶୁକ୍ରଫଳଂ, ଶୁକ୍ରଦେବ ଯେତେବେଳେ ଅର୍ଥରକ୍ଷକ ହେବେ ତାହେଲେ କ'ଣ ହେବ? ବ୍ରାହ୍ମଣାଞ୍ଚ ପୂଜନଂ ନାନା ସତ୍କର୍ମ ଯୋଗାଛି ଶାସ୍ତ୍ରଦୌତ କରୋତି ଚ ଭୃଗୁଜ ଚାର୍ଥରକ୍ଷକ। ତେବେ ପୂଜାପୂଜି ଓ ସତ୍କର୍ମରେ ବିଶେଷ ବୃଦ୍ଧି ଘଟିବ ଏବଂ ଶାସ୍ତ୍ରର ଆଦର ମଧ୍ୟ ବୃଦ୍ଧି ହେବ। ଆସ୍ଥାନ ରକ୍ଷକ ଚନ୍ଦ୍ର ଫଳ, ଚନ୍ଦ୍ରଦେବ ଯେତେବେଳେ ଆସ୍ଥାନରେ ରହିବେ ସେତେବେଳେ କ'ଣ ହେବ? ସମ୍ପୂର୍ଣ୍ଣ ଶସ୍ୟ ପୃଥିବୀ ପୃଥିପୟ ବୃଷ୍ଟିକତା ମହୀ ବିଷାଦ ରହିତ ଜନା ଆସ୍ଥାନ ରକ୍ଷକ ଚନ୍ଦ୍ର। ତାହେଲେ ଶସ୍ୟରେ ବୃଦ୍ଧି ଘଟିବ, ବୃଷ୍ଟିରେ ମଧ୍ୟ ବୃଦ୍ଧି ଘଟିବ ଏବଂ ସମସ୍ତେ ବିଷାଦ ରହିତ ବା ଟେନସନ୍ ଫ୍ରି ବା ଚିନ୍ତା ରହିତ ରହିବେ। ସେହିପରି ଫଳ ସିଏ ଦେବେ। ପ୍ରତିହାରୀ ବୃହସ୍ପତି ଫଳଂ, ତାହେଲେ ଦେବଗୁରୁ ବୃହସ୍ପତି ପ୍ରତିହାରୀ ହେଲେ କ'ଣ ଫଳ ଦେବେ? ନାରାୟଣାଂ ଭୋଗ ବୃଦ୍ଧିଶ୍ଚ ପ୍ରତିହାରୀ ବାଚସ୍ପତି ନାନା ସତ୍କର୍ମ ଯୋଗେଶ୍ଚ ଦ୍ୱିଜାନାଂ ମାନବର୍ଦ୍ଧନಂ। ତେବେ ବ୍ରାହ୍ମଣମାନଙ୍କର ମାନ ବୃଦ୍ଧି ହେବ ଏବଂ ସମସ୍ତେ ନାନା ସତ୍କର୍ମରେ ମଧ୍ୟ କିଛି ସମୟ ଦେବେ। ଦଣ୍ଡାକାର ହିସାବରେ ରବି କ'ଣ ଫଳ ଦେବେ? ନା ମନ୍ଦବୃଷ୍ଟି ପ୍ରଜାପୀଡ଼ ଚକ୍ଷୁରୋପ ସଦା ପ୍ରଜା ନୃପାଣଂ ସଦା ସୁଖୀ ଦଣ୍ଡରେ ଚ ଭାସ୍କର। ତେବେ ରବି ବା ଭାସ୍କର ବା ସୂର୍ଯ୍ୟନାରାୟଣ ଯେତେବେଳେ ଦଣ୍ଡାକାର ର ଦାୟିତ୍ୱ ନେବେ, ତେବେ କ'ଣ ହେବ? ମନ୍ଦବୃଷ୍ଟି କିଛି ହେବ, ପ୍ରଜାଙ୍କୁ ପୀଡ଼ା ହେବ ଏବଂ ଦୃଷ୍ଟି ଚକ୍ଷୁର ଉପରେ କିଛି ସମସ୍ତଙ୍କର ପ୍ରଭାବ ମଧ୍ୟ ପଡ଼ିବ। ତେବେ ଏହି ଏହି ସମ୍ବତ୍ସରରେ ଆହୁରି କ'ଣ ହେବ ନା 96 ଦିନ ବର୍ଷା ହେବ। କ'ଣ ହେବ ନା ଏ ସମ୍ବତ୍ସରରେ 96 ଦିନ ବର୍ଷା ହେବ। ତନ୍ମଧ୍ୟରୁ କ'ଣ ହେବ ନା 48 ଦିନ ସମୁଦ୍ରରେ ବର୍ଷିବ, ନଦୀ ପର୍ବତରେ ବୃଷ୍ଟି କରିବ 29 ଦିନ, ଦେଶରେ ବୃଷ୍ଟି କରିବ 19 ଦିନ। ତାପରେ ବାୟୁର ପ୍ରମାଣ କ'ଣ? ଏ ସମ୍ବତ୍ସରରେ ବାୟୁ 49 ଖଣ୍ଡରୁ ବହିବ 40 ଖଣ୍ଡ, ସମୁଦ୍ରରେ 20 ଖଣ୍ଡ, ନଦୀ ପର୍ବତରେ 12 ଖଣ୍ଡ ଏବଂ ଦେଶରେ 8 ଖଣ୍ଡ ବାୟୁ ପ୍ରବାହିତ ହେବ। ବର୍ଷା ଖଣ୍ଡ ଏ ସମ୍ବତ୍ସରରେ ବର୍ଷା 18 ଖଣ୍ଡରୁ ବର୍ଷିବ 15 ଖଣ୍ଡ, ସମୁଦ୍ରରେ 8 ଖଣ୍ଡ ବର୍ଷିବ, ଆଉ ନଦୀ ପର୍ବତରେ 4 ଖଣ୍ଡ ବର୍ଷିବ ଏବଂ ଦେଶରେ 3 ଖଣ୍ଡ ବର୍ଷିବ। ତେବେ ବର୍ଷାର ସଞ୍ଚାର କେମିତି ହେବ ନା ମେଷ ମାସରେ କ'ଣ ହେବ ନା ଗନ୍ଧର୍ବ ବାହନରେ ଗନ୍ଧର୍ବ ବାହନରେ ଆସିବ, କୂପ ସଞ୍ଚାର ହେବ ଏବଂ ସ୍ୱଳ୍ପ ଜନ ବୃଷ୍ଟି ହେବ। ସେହିପରି ବୃଷ ମାସରେ କ'ଣ ହେବ ନା ଅଶ୍ୱର ବାହନରେ ଆସିବ, ଦାଢ଼ ସଞ୍ଚାର ହୀନ ଜଳ ବୃଷ୍ଟି ହେବ। ମିଥୁନ ମାସରେ ଗର୍ଦ୍ଧବ ବାହନରେ ଆସିବ ଏବଂ ଅବଦାନ ସଞ୍ଚାର ହେବ, ତେଣୁ ହୀନ ଜଳ ବୃଷ୍ଟି ହେବ। କର୍କଟରେ ବ୍ୟାଘ୍ର ବାହନରେ ଆସିବ, ନଦୀ ସଞ୍ଚାର ହେବ, ବହୁ ଜଳ ବୃଷ୍ଟି ହେବ। ସିଂହରେ ସେହିଭଳି ମହିଷ ଦାଢ଼ ସଞ୍ଚାର ହେବ, ହୀନ ଜଳ ବୃଷ୍ଟି ହେବ। କନ୍ୟାରେ ବିଘ୍ର ସଞ୍ଚାର ବ୍ୟାଘ୍ର ବାହନରେ ଆସିବେ, କୂପ ସଞ୍ଚାର ହେବ, ସ୍ୱଳ୍ପ ଜଳ ବୃଷ୍ଟି ହେବ। ସେହିପରି ତୁଳାରେ ବାରହା ବାହନରେ ଆସିବେ, ଗିରି ସଞ୍ଚାର ହେବ, ହୀନ ବୃଷ୍ଟି ହେବ। ବିଛାରେ ବାରହ ବାହନରେ ଆସିବେ, ଅର୍ଣ୍ଣବ ସଞ୍ଚାର, ବହୁଜନ ବୃଷ୍ଟି ହେବ। ଧନୁରେ ସେହିପରି ବାରହ ବାହନରେ ଆସିବ, କୂପ ସଞ୍ଚାର ହେବ, ସ୍ୱଳ୍ପ ଜନ ବୃଷ୍ଟି ହେବ। ଏବଂ କୁମ୍ଭରେ ମକରରେ ବ୍ୟାଘ୍ର ବାହନରେ ଆସିବେ, ଗିରି ସଂସାର ହେବ, ହୀନ ଜଳ ବୃଷ୍ଟି ହେବ। ସେହିପରି କୁମ୍ଭରେ ବ୍ୟାଘ୍ର ବାହନରେ ଆସିବେ, କୁକ୍ଷି ସଞ୍ଚାର ହେବ, ସ୍ୱଳ୍ପ ଜଳ ବୃଷ୍ଟି ହେବ। ମୀନରେ ସେହିପରି ସଂକ୍ରମଣ, ମୀନରେ ସଂକ୍ରମଣ ହେଲେ ବାରହା ବାହନରେ ଆସିବେ, କୂପ ସଂସାର ହେବ, ସ୍ୱଳ୍ପ ଜଳ ବୃଷ୍ଟି ହେବ। ଦ୍ୱାଦଶ ମାସର ଅଧିପତି କେଉଁମାନେ ରହିବେ ସେ ବିଷୟରେ ଜାଣିବା। ମେଷ ମାସରେ ଅଧିପତି ରହିବେ ରବି। ମେଷ ବା ବୈଶାଖ ମାସରେ ମନ୍ଦବୃଷ୍ଟି, ପ୍ରଜାପୀଡ଼ା ଆଉ ତସ୍କର ଦ୍ରବ ସବୁ ବଢ଼ିବ, ଚକ୍ଷୁ ରୋଗ ବଢ଼ିବ। ବୃଷରେ ସେହିପରି ଅଧିପତି ରହିବେ ମଙ୍ଗଳ, ପ୍ରଚଣ୍ଡ ପବନ ବେଗ ହେବ ଏବଂ ପୃଥିବୀ ଘୋର ଯୁଦ୍ଧ ସମସ୍ୟା କିଛି ଏପରି ଦେଖାଦେବ। ମିଥୁନ ମାସରେ ସେହିପରି ବୃହସ୍ପତିଙ୍କ ଫଳ କ'ଣ ରହିବ? ସୁବୃଷ୍ଟି ହେବ ଏବଂ ଶସ୍ୟ ବୃଦ୍ଧି ହେବ ଏବଂ ଶୁଭକର୍ମ କିଛି ଦେଖାଦେବ। କର୍କଟ ମାସରେ ସେ ସେହିପରି ଶନି ରହିବେ ଫଳ, ତେଣୁ କିଛି ଦୁର୍ଭିକ୍ଷ ଏବଂ ରୋଗ ପୀଡ଼ା ମଧ୍ୟ ଦେଖାଦେବ। ସେହିପରି ଭାବରେ ସିଂହ ମାସରେ ଅଧିପତି ରହିବେ ଚନ୍ଦ୍ର, ତେଣୁ କିଛି ରୋଗ ବୃଦ୍ଧିରୁ ସୁରକ୍ଷା ପାଇବେ ଏବଂ ଶସ୍ୟରେ ବୃଦ୍ଧି ଘଟିବ ଏବଂ ନାନା ପ୍ରକାର ଶୁଭ ଯୋଗ ସୃଷ୍ଟି ହେବ। କନ୍ୟା ମାସରେ ସେହିପରି ବା ଆଶ୍ଵିନ ମାସରେ ବୁଧ ରହିବେ, ତେଣୁ ସେ କ'ଣ ଫଳ ଦେବେ ନା ମେଘା ସ୍ୱଚ୍ଛ ସ୍ୱଳ୍ପ ଜଳାସ୍ତଦ୍ବତ୍ ଶସ୍ୟ ସମ୍ପଦା ମଧ୍ୟମା ଶନିପାତାନି ରୋଗାସୁ ସୌମ୍ୟମାସାଧିପତେ। ତେଣୁ ମେଘ ସ୍ୱଳ୍ପ ହୋଇପାରେ ଏବଂ ଶସ୍ୟ ସାମ ମଧ୍ୟ ମଧ୍ୟମ ଧରଣର ହେଇପାରେ। ତୁଳା ମାସ ବା କାର୍ତ୍ତିକ ମାସରେ ମଧ୍ୟ ଶୁକ୍ର ଫଳ କ'ଣ ରହିବ? ପୃଥିବୀ ଶସ୍ୟ ସମ୍ପୂର୍ଣ୍ଣ ବାରିପୂର୍ଣ୍ଣ ପୟୋଧର ଗାଭ ସମ୍ପୂର୍ଣ୍ଣ ଦୁଗ୍ଧାସ୍ୟୁ ଶୁକ୍ର ମାସାଧିପତେ। ତ ପୃଥିବୀ ଶସ୍ୟ ଶ୍ୟାମଳା ରହିବ ଏବଂ ଗୋ ଦୁଗ୍ଧରେ ବୃଦ୍ଧି ଘଟିବ। ସେହିପରି ବିଛା ମାସର ଅଧିପତି ରବି, ଧନୁ ମାସର ଅଧିପତି ମଙ୍ଗଳ, ମକର ମାସର ଅଧିପତି ବୃହସ୍ପତି ଓ କୁମ୍ଭର ଅଧିପତି ଶନି, ମୀନର ଅଧିପତି ଚନ୍ଦ୍ର ଏହିଭଳି ଫଳ ଦେବେ। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ଆମର ଦ୍ୱାଦଶ ରାଶିଙ୍କର ଆୟ ବ୍ୟୟ କ'ଣ ରହିବ। ଅଷ୍ଟୋତ୍ତରୀ ମତରେ ଆମେ ଜାଣିବା। ଅଷ୍ଟୋତ୍ତରୀ ଅର୍ଥାତ୍ ଯେଉଁମାନେ କୃଷ୍ଣପକ୍ଷ ରାତିରେ ଏବଂ ଶୁକ୍ଳପକ୍ଷର ଦିନରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ସବୁ ଆୟ ବ୍ୟୟ କ'ଣ ରହିବ। ମେଷ ରାଶି ଆୟ 8 ରହିଲେ ବ୍ୟୟ 3 ହେବ, ସ୍ଥିତି 5 ରହିବ। ବୃଷ ରାଶି ଆୟ 2, ବ୍ୟୟ 6, ସ୍ଥିତି 0। ମିଥୁନ ରାଶିର ଆୟ 5, ବ୍ୟୟ 5, ସ୍ଥିତି 0। କର୍କଟ ରାଶିର ଆୟ 14, ବ୍ୟୟ 4, ସ୍ଥିତି 10। ସିଂହ ରାଶିର ଆୟ 2, ବ୍ୟୟ 3, ସ୍ଥିତି 0। କନ୍ୟା ରାଶିର ଆୟ 5, ବ୍ୟୟ 5, ସ୍ଥିତି 0। ତୁଳା ରାଶିର ଆୟ ରହିବ 2, ବ୍ୟୟ 6, ସ୍ଥିତି 0। ବିଛା ରାଶିର ଆୟ 8, ବ୍ୟୟ 3, ସ୍ଥିତି 5। ଧନୁ ରାଶିର ଆୟ 11, ବ୍ୟୟ 5, ସ୍ଥିତି 6। ମକର ରାଶିର ଆୟ 14, ବ୍ୟୟ 3, ସ୍ଥିତି 11। କୁମ୍ଭ ରାଶିର ଆୟ 14, ବ୍ୟୟ 3, ସ୍ଥିତି 11। ମୀନ ରାଶିର ଆୟ 11, ବ୍ୟୟ 5, ସ୍ଥିତି 6। ସେହିପରି ଆମେ ବାୟୁ ରାଶି 12 ରାଶିଙ୍କର ଆୟବ୍ୟୟ ବିଂଶୋତ୍ତରୀ ମତରେ କ'ଣ ଜାଣିବା। କୃଷ୍ଣପକ୍ଷର ଦିବସ ଏବଂ ଶୁକ୍ଳପକ୍ଷର ରାତ୍ରିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ତାହେଲେ କ'ଣ ରହିବ? ମେଷ ରାଶିର ଆୟ 2, ବ୍ୟୟ 3, ସ୍ଥିତି 0। ବୃଷ ରାଶିର ସେହିପରି ଆୟ 11, ବ୍ୟୟ 5, ସ୍ଥିତି 6। ମିଥୁନ ରାଶିର ଆୟ 2, ବ୍ୟୟ 5, ସ୍ଥିତି 0। କର୍କଟ ରାଶିର ଆୟ 11, ବ୍ୟୟ 3, ସ୍ଥିତି 8। ସିଂହ ରାଶିର ଆୟ 14, ବ୍ୟୟ 2, ସ୍ଥିତି 12। କନ୍ୟା ରାଶିର ଆୟ 2, ବ୍ୟୟ 5, ସ୍ଥିତି 0। ସେହିପରି ତୁଳା ରାଶିର ଆୟ 11, ବ୍ୟୟ 5, ସ୍ଥିତି 6। ବିଛା ରାଶିର ଆୟ 2, ବ୍ୟୟ 3, ସ୍ଥିତି 0। ଧନୁ ରାଶିର ଆୟ 14, ବ୍ୟୟ 4, ସ୍ଥିତି 10। ମକର ରାଶିର ଆୟ 8, ବ୍ୟୟ 5, ସ୍ଥିତି 3। କୁମ୍ଭ ରାଶିର ଆୟ 8, ବ୍ୟୟ 5, ସ୍ଥିତି 3। ମୀନ ରାଶିର ଆୟ 14, ବ୍ୟୟ 4, ସ୍ଥିତି 10। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ନବପଞ୍ଜିକା ବିଷୟରେ ଶୁଭାଶୁଭ ଇତ୍ୟାଦି ଆପଣମାନେ ଜାଣିଲେ। ତେବେ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି ଯେ ଆଜିକାଲି ସମସ୍ତେ ପାଞ୍ଜି ଖଣ୍ଡେ ଖଣ୍ଡେ ଧରିକି ବା ଗଣନା କଲେଣି ବା ସବୁ ପ୍ରକାର ସମସ୍ତେ ଚାହୁଁଛନ୍ତି ଯେ ଆମେ ଜ୍ୟୋତିର୍ବିଦ ହେଇଛୁ ବା ସମସ୍ତେ ଗଣନା କରୁଛନ୍ତି, ଆକୁ ଏକ ଗୋଟେ ଏଜୁକେସନ୍ ହିସାବରେ ନେଉଛନ୍ତି, ଯାହା ବି ଯିଏ କରନ୍ତୁ। କିନ୍ତୁ ପ୍ରକୃତରେ ଆପଣ କୌଣସି ଗ୍ରହଙ୍କର ଯଦି ଦାନ ଦେଉଛନ୍ତି ଏବଂ ଗ୍ରହଙ୍କର କୌଣସି ପୂଜା କରୁଛନ୍ତି, ତେବେ କେବଳ ଆପଣ ବା ପଞ୍ଜିକା ଯଦି ଆପଣ ଶ୍ରବଣ କରିବାକୁ ଚାହୁଁଛନ୍ତି ବା ଶୁଣୁଛନ୍ତି, କେବଳ ହିଁ କେବଳ ଆପଣ ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ର ବା ଜ୍ୟୋତିର୍ବିଦମାନଙ୍କ ମୁଖରୁ ହିଁ ଶୁଣନ୍ତୁ, ଯାହାକି ଶ୍ଲୋକ ମାଧ୍ୟମରେ ମୁଁ ଆପଣଙ୍କୁ ମଧ୍ୟ ବୁଝେଇଲି। କୈଳାସ ଶିଖରରେ ଶଙ୍କର ଗୌରୀଙ୍କୁ କହୁଛନ୍ତି ଗ୍ରହ ବିପ୍ରଙ୍କ ମୁଖରୁ ହିଁ ଶୁଣନ୍ତୁ। ତେବେ ଏହି ଗ୍ରହ ବିପ୍ରମାନେ ହିଁ ଏହି ପଞ୍ଜିକା ପଠନର ଯୋଗ୍ୟ ଏବଂ ଆଙ୍କଠାରୁ ହିଁ ଆପଣ ଶୁଣନ୍ତୁ ଏବଂ ଭଲ ମନ୍ଦ ଆପଣ ବିଚାର କରନ୍ତୁ, ଆଙ୍କ ପାଖରେ ହିଁ ଗଣନା କରନ୍ତୁ, ଆଉ ଆଙ୍କୁ ହିଁ ଏହି ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ହିଁ ଆପଣ ଗ୍ରହର ଦାନ ଦିଅନ୍ତୁ। ନଚେତ୍ ଆପଣଙ୍କର କୌଣସି ବି ଦାନ କଲେ ବି କୌଣସି ଗ୍ରହ ପୀଡ଼ା ଆପଣଙ୍କର ଶାନ୍ତ ହେବ ନାହିଁ ଏବଂ ନିଷ୍ଫଳ ହିଁ ହେବ। ଯାହାକି ଗ୍ରହେ ଦେୟା ଚ ଦାନାନି ଗ୍ରହେ ଦେୟା ଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାତବ୍ୟଂ ଚାନ୍ୟଥାଂ ନିଷ୍ଫଳଂ ଭବେତ୍। ଏହି ଶ୍ଲୋକ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରୁଥିବେ ଯେ ଗ୍ରହ ବିପ୍ର ଛଡ଼ା ଆପଣ କୌଣସି ଦାନ ଦକ୍ଷିଣା ଏବଂ କିଛି ବି ଗ୍ରହ ଶାନ୍ତି ଯଦି କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପରେ ନିଷ୍ଫଳ ଅଟେ। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପି ଗ୍ରହା ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ ଯେ ଏଇ ସମସ୍ତ ଜଗତ ଗ୍ରହଙ୍କର ଅଧୀନ ଏବଂ ଏଇ ମନ୍ତ୍ରର ଅଧୀନରେ ଏଇ ଗ୍ରହମାନେ ଏବଂ ସେହି ମନ୍ତ୍ର ଦୈବଜ୍ଞ ବ୍ରାହ୍ମଣମାନଙ୍କ ଅଧୀନରେ ଅଟେ। ତେଣୁ ଆପଣମାନେ ବିଚାର କରନ୍ତୁ ଏବଂ ଯାହା ବି କିଛି ଆପଣଙ୍କର ଗ୍ରହଜନିତ ସମସ୍ୟା ବା ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ଏଇ ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରମାନଙ୍କ ପରାମର୍ଶ ଦ୍ୱାରା ହିଁ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ମୋର ଏଇ କାର୍ଯ୍ୟକ୍ରମଟିରୁ ମୁଁ ବିରତି ନେବାକୁ ଚାହୁଁଛି। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଆଉ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।